डर निजे एक जटिल विषय अटे जहाँ संपूर्ण रूपे बुझा समस्त आयतर ना मोर यही कहानी से ही समय जेबे मो स्त्री हस्पिटाल निजर शेष निश्वास गणु थी मु प्रति मुहूर्त तार सुस्थता कामना करूली आउ तांकु खुशी रखा को निज मुहरे मिछ हस सजेई थी किंतु सत्यता तो आम दुईजन को जना थिला जहाकु आमे लुचौ थिलु प्राची तुमको किछि हो नहीं ए डाक्टर मानको कोन जणा केतेटा बही पढ़ी निजको भगवान भाबी दैछन्ती जे पर्यंत मु अछि तुमको मोठारु केही दूरी पारिबनी बुझिल आरब तमे केते मिछ कहिबो मते मते भी जणा मोर एही कैंसर रो कोनोसी चिकित्सा नहीं मो निश्वास केबे भी बंद होई पारे सेथिपाई मते कथा दियो मो मृत्यु परे भी तमे मते भल पाउथिबो निज स्त्री प्राची थारु एहा सुनी मो आखिरी लुह आसीगला मु तुरंत ताकु आलिंगन करी पकाई हो प्राची मु केवल तुमको भल पाउछी आउ तुमको ही भल पाउथिबी किंतु तुमे एसबु काहि की कहछ तुमे मते एमिति छाडी जाई परिबोनी बुझिल मु तुमको किछि हेबाकु देबि नाही मु भी तुमको बहुत भल पाउछी तुमको छाड़ी जीबा को चाहू नहीं मु चाहू नहीं कि मो जीबा परे तुमे मते भूली आउ कई स्त्री लोक को विवाह करिबो कथा दियो कि मो मृत्यु परे तुमे आउ कहा को भल पाइबो नहीं नहले मो आत्मा तुमको शांति रे बंचिबा को देबो नहीं एहा कहि प्राची मते छाड़ी सबु दिन पई चली गला ता जीबार किछि मास पर्यंत मु अन्य कौनसी स्त्री आड़कु देखी नथिली किंतु जेमिति समय बीतिबाकु लागिला प्राचीर अनुपस्थिति मोर अभ्यास होइगला कथारे कुहंती समय एपरी एक औषध जहाँ पहाड़ उपरे मध्य फूल फुटाई दिए बड़रु बड़ क्षत मध्य भरि दिए धीरे धीरे मो निसंगता मोते कामुड़ी गुड़ाए ସେଥିରୁ ମୁକ୍ତି ପାଇବାକୁ ମୁଁ ବାହାରକୁ ଯିବା ଆରମ୍ଭ କଲି ନୂଆ ନୂଆ ଲୋକଙ୍କୁ ଭେଟିଲି ସେ ସମୟରେ ମୋର ଦୁର୍ଗା ସହ ଦେଖା ହୁଏ ମୋତେ ତା ସହ କଥା ହେବାକୁ ଭଲ ଲାଗୁଥିଲା ସେ ମୋତେ ଭଲ ଲାଗୁଥିଲା ଆଉ ମୁଁ ତାକୁ ତାପରେ ଆମେ ବିବାହ କଲୁ ଆଉ ସ୍ୱାମୀ ସ୍ତ୍ରୀ ହୋଇଗଲୁ କିନ୍ତୁ ମୋତେ ଜଣାନଥିଲା କି ବିତି ଯାଇଥିବା ଅତୀତ ଆଜିର ଭୟାନକ ସତ୍ୟ ପାଲଟିଯିବ ମୋ ବାହାଘରର ପ୍ରଥମ ରାତି ଥିଲା ମୁଁ ଖୁବ୍ ଏକ୍ସାଇଟେଡ୍ ଥିଲି ଯେମିତି ମୁଁ ଦୁର୍ଗାର ଓଢ଼ଣୀ ଉଠାଇଲି ମୋ ହୋସ ଉଡ଼ିଗଲା ମୁଁ ଡରରେ କମ୍ପିବାକୁ ଲାଗିଲି କାରଣ ମୋ ସାମ୍ନାରେ ଦୁର୍ଗା ନୁହେଁ ବରଂ ପ୍ରାଚୀ ବସିଥିଲା ଖୁବ୍ ଭୟଙ୍କର ଦେଖାଯାଉଥିଲା ଆରବ ତମେ ମୋତେ କଥା ଦେଇଥିଲ କି ମୋର ମୃତ୍ୟୁ ପରେ ବି ତୁମେ ମୋତେ ହିଁ ଭଲ ପାଉଥିବ କିନ୍ତୁ ତୁମେ ତ ଆଉ ଥରେ ବାହା ହୋଇଗଲ ତୁମେ ମୋତେ ଧୋକା ଦେଲ ମୁଁ ଏବେ ତୁମକୁ ଜୀବନ୍ତ ଛାଡ଼ିବିନି ତୁମକୁ ମରିବାକୁ ହେବ ଆରବ ଏବେ ତୁମକୁ ମରିବାକୁ ହେବ ପ୍ରାଚୀର କଥା ଶୁଣି ଡରରେ ମୋ ଝାଳ ବୋହିବାକୁ ଲାଗିଲା ମୁଁ ନିଜର ଚୌଠି ରାତିରେ ମୁଁ ଏମିତି ଦୌଡ଼ିଲି ଯେମିତି ମୋତେ ମୋର ମୃତ୍ୟୁ ଦେଖା ହୋଇଗଲା ମୋ ରୁମ୍ ବାହାରେ ଠିଆ ହୋଇ ଯେମିତି ହଉ ନିଜକୁ ଶାନ୍ତ ରଖିବାକୁ ଚେଷ୍ଟା କରୁଥିଲି ସେତେବେଳେ ଦୁର୍ଗା ମୋ ପାଖକୁ ଆସିଲା କଣ ହେଲା ଆରବ ତମେ ମୋତେ ଦେଖି ଏତେ ଡରିଗଲ କାହିଁକି କଣ ହେଲା ତୁମକୁ ଚୌଠି ରାତିରେ ନିଜ ସ୍ତ୍ରୀ ମୁହଁ ଦେଖି କଣ କିଏ ଭାଗେ ଦୁର୍ଗା ମୋର ଏହି କାମ ପାଇଁ ଅଭିଯୋଗ କରୁଥିଲା କିନ୍ତୁ ମୋ ନଜର ତ ଏବେ ବି ତା ମୁହଁ ଉପରେ ଥିଲା ଯାହାକୁ ଦେଖି ମୁଁ ନିଜକୁ ଖାଲି ଏହା ପଚାରୁଥିଲି ଇଏ ସତରେ ଦୁର୍ଗା ଯଦି ପ୍ରାଚୀ ହୋଇଥିବ ସେ ମୋତେ ମାରି ପକେଇବ ମୁଁ ଯେତେବେଳେ କିଛି ବୁଝିପାରିଲିନି ମୁଁ ଦୁର୍ଗାକୁ ନିଜଠାରୁ ଦୂରେଇଥିଲି ଆଉ ରୁମ୍କୁ ଯାଇ ଶୋଇଗଲି ସେ ରାତିରେ ମୋତେ ନିଦ ଲାଗିଲାନି ମୁଁ ଅସ୍ଥିର ହୋଇ ବିଛଣାରେ ମୁଣ୍ଡହୀନ ସର୍ପ ପରି ଗଡ଼ୁଥିଲି ମୋ ମନରେ ଖାଲି ମୋ ପ୍ରଥମ ସ୍ତ୍ରୀ କଥା ଶୁଭି ଯାଉଥିଲା ତମେ ମୋତେ ଧକ୍କା ଦେଲ ଆରବ ମୁଁ ତୁମକୁ ଜୀବନ୍ତ ଛାଡ଼ିବିନି ମୁଁ ତୁମକୁ ମାରି ପକେଇବି ଆରବ ମୁଁ ତୁମକୁ ମାରି ପକେଇବି ମୁଁ କେତେବେଳେ ଏହାକୁ ଭ୍ରମ ତ କେତେବେଳେ ସତ ଭାବୁଥିଲି ମୋ ଅବସ୍ଥା ଦେଖି ଦୁର୍ଗା ଯେମିତି ମୋ ପାଖକୁ ଆସିଲା ମୁଁ ନିଜେ ହିଁ ଡରି ତାଠାରୁ ଦୂରକୁ ପଳାଇଗଲି ବିଚାରି ଡରିଯାଇ ସେ ମୋତେ ହାତ ବି ଲଗେଇଲାନି
ବାହାଘରର କିଛି ଦିନ ପର୍ଯ୍ୟନ୍ତ ମୁଁ ଏମିତି ହିଁ ବିଚଳିତ ଥିଲି। ଯେତେବେଳେ ମୋ ପାଖକୁ ଆସିଲା ମୋତେ ପ୍ରାଚୀର କଥା ମନେ ପଡ଼ିଲା। ମୋତେ ଦୁର୍ଗା ମଧ୍ୟରେ ପ୍ରାଚୀର ଭୟାନକ ଚେହେରା ଦେଖାଗଲା। ଦୁର୍ଗା ବି ମୋର ଏମିତି ଅବସ୍ଥା ଦେଖି ହଇରାଣ ହୋଇଗଲା। ସେ ଭାବୁଥିଲା ମୁଁ ଏକ ପାଗଳ, ଆଉ ମୁଁ ତା ଜୀବନ ବର୍ବାଦ କରିଦେଲି। ତୁମେ ପାଗଳ ହେଇଗଲ, ଜାଣି ହେଉନି ତୁମର କଣ ହୋଇଛି। ମୁଁ ଯେମିତି ତୁମକୁ ଛୁଇଁବାକୁ ଆସୁଛି, ତମେ ମୋ ଠାରୁ ଏମିତି ଦୂରକୁ ପଳାଉଛ ଯେମିତି ମୁଁ ତୁମକୁ ମାରି ପକେଇବି। ଯଦି ତୁମ ମସ୍ତିଷ୍କ ଠିକ୍ ନାହିଁ, ତେବେ ତୁମେ ପୂର୍ବରୁ ମୋତେ କହିଦେଇଥାନ୍ତ, ମୁଁ ତୁମକୁ ବିବାହ କରିନଥାନ୍ତି। କମସେ କମ୍ ମୋତେ ଏ ଦିନ ତ ଦେଖିବାକୁ ପଡ଼ିନଥାନ୍ତା। ମୋତେ କିଛି ଜଣା ନାହିଁ ଆରବ, ମୋତେ ଡିଭୋର୍ସ ଦରକାର। ତୁମେ ପାଗଳ ହେଇଯାଉଛ। ଦୁର୍ଗା ଡିଭୋର୍ସ କଥା କହିବା ଶୁଣି ମୋର ହୋସ ଉଡ଼ିଗଲା। ମୋତେ ବୁଝା ପଡ଼ୁନଥିଲା କି ମୁଁ ନିଜର ଏହି ନୂଆ ସମ୍ପର୍କକୁ କେମିତି ରକ୍ଷା କରିବି, କାରଣ ମୋ ଘର ଯୋଡ଼ିବା ପୂର୍ବରୁ ହିଁ ଭାଙ୍ଗିବାକୁ ଯାଉଥିଲା। ବହୁତ ଭାବିବା ପରେ ମୁଁ ସ୍ଥିର କଲି ଯେ ଦୁର୍ଗାକୁ ସବୁ ସତ କଥା କହିଦେବି। ନା ଦୁର୍ଗା, ତୁମେ ମୋତେ ଛାଡ଼ି ଯାଉ ନାହିଁ, ମୁଁ ତୁମ ବିନା ବଞ୍ଚିପାରିବି ନାହିଁ। ମୁଁ ତୁମକୁ ସବୁ ସତ କହିଦେଉଛି। ଅସଲରେ ମୁଁ ଯେବେ ଯେବେ ତୁମ ପାଖକୁ ଆସିବାକୁ ଚେଷ୍ଟା କରୁଛି, ମୋତେ ମୋର ପ୍ରଥମ ସ୍ତ୍ରୀ ପ୍ରାଚୀର କଥା ମନେ ପଡ଼ିଯାଉଛି। କୋଉ କଥା, ଏମିତି କୋଉ କଥା କହିଥିଲେ ସେ ଯାହା ମୋ ପାଖକୁ ଆସିବାକୁ ଦେଉନି? ଦୁର୍ଗା ପଚାରିବା ପରେ ମୁଁ ଭାବିବାକୁ ଲାଗିଲି, ଆଉ ଧୀରେ ଧୀରେ ତାକୁ କହିବା ଉଦ୍ଦେଶ୍ୟରେ କହିଲି, ଦୁର୍ଗା, ମୋର ପ୍ରଥମ ସ୍ତ୍ରୀ ପ୍ରାଚୀ ମରିବା ବେଳକୁ ମୁଁ ତାକୁ କଥା ଦେଇଥିଲି କି ମରିବା ପରେ ବି ମୁଁ ତାକୁ ହିଁ ଭଲ ପାଉଥିବି, ଆଉ ମୁଁ ଯଦି ଆଉ କାହାକୁ ନିଜର କରିବି ତେବେ ମୋତେ ସେ ଜୀବନରୁ ମାରି ପକାଇବ। ସେଥିପାଇଁ ଯେବେ ଯେବେ ମୁଁ ତୁମର ନିକଟତର ହେଉଛି, ତୁମ ଭିତରେ ମୋ ସ୍ତ୍ରୀ ପ୍ରାଚୀର ଆତ୍ମା ଆସିଯାଏ ଆଉ ମୋତେ ମାରିବାକୁ ଧମକ ଦିଏ। ଏହି କାରଣରୁ ଚଉଠି ରାତିରେ ବି ମୁଁ ଏତେ ବ୍ୟତିବ୍ୟସ୍ତ ଥିଲି, ଆଉ ସେବେଠାରୁ ଆଜି ପର୍ଯ୍ୟନ୍ତ ତୁମ ନିକଟକୁ ଆସୁନାହିଁ କି ଆଉ ତୁମକୁ ମୋ ନିକଟକୁ ଆସିବାକୁ ଦେଉନାହିଁ। ଏବେ ତୁମେ କୁହ, ମୁଁ କ'ଣ ଭୁଲ? ଦୁର୍ଗା ମୋ କଥା ଶୁଣି ପଥର ପରି ହୋଇଯାଇଥିଲା, କାରଣ ତା ନଜରରେ ତ ମୁଁ ନିଜେ ଦୁର୍ଗା ଭିତରେ ପ୍ରାଚୀକୁ ଇମାଜିନ୍ କରୁଥିଲି, ଆଉ ନିଜେ ନିଜେ ତାଠାରୁ ଦୂରକୁ ପଳାଉଥିଲି। ମୋ ସତ କହିବା ପରେ ଦୁର୍ଗାକୁ ସେ ସବୁ ସମୟ ମନେ ପଡ଼ିଗଲା, ଯେବେ ମୁଁ ତାଙ୍କ ସାମ୍ନାରେ ପାଗଳ ଭଳି ବ୍ୟବହାର କରୁଥିଲି। ଏବେ ପାର୍ଥକ୍ୟ ହେଲା, ସେ ଜାଣିଥିଲା ମୁଁ ଏମିତି କାହିଁକି କରୁଥିଲି। ମୋର ସବୁ କଥା ଶୁଣି ଦୁର୍ଗା ମୋତେ ଆଲିଙ୍ଗନ କଲା। ବାହାଘର ପରେ ଏହା ପ୍ରଥମ ମୁହୂର୍ତ୍ତ ଥିଲା ଯେବେ ଆମେ ପରସ୍ପରର ଏତେ ନିକଟତର ହୋଇଥିଲୁ, କିନ୍ତୁ ମୋର ଡର ଏହି ମୁହୂର୍ତ୍ତକୁ ବି ଭୟଙ୍କର କରିଦେଲା, କାରଣ ଦୁର୍ଗା ଯେତେବେଳେ ମୋତେ ଆଲିଙ୍ଗନ କଲା ସେତେବେଳେ ଠିକ୍ ତା ପଛରେ ମୋତେ ପ୍ରାଚୀ ଦେଖାଗଲା, ଯିଏ ମୋତେ ଏପରି ଚାହିଁଥିଲା ଯେମିତି ମୋ ଶରୀରରୁ ରକ୍ତ ଚିପୁଡ଼ିଦେବ। କିନ୍ତୁ ଏହି ସମୟରେ ମୁଁ ନିଜର କାଲିକୁ ଆଜି ଉପରେ ବସ କରିବାକୁ ଦେଲି ନାହିଁ, ଆଉ ଦୁର୍ଗାକୁ ଜୋରରେ ଧରି ଖାଲି ଏତିକି କହିଲି, ଦୁର୍ଗା, ମୋତେ ବହୁତ ଡର ଲାଗୁଛି, ପ୍ରାଚୀ ଠିକ୍ ତୁମ ପଛରେ ଠିଆ ହୋଇଛି ଆଉ ମୋତେ ହିଁ ଦେଖିଯାଉଛି। କିନ୍ତୁ ଦୁର୍ଗା ମୋତେ ସମ୍ଭାଳି କହିଲା, ଆରବ, ଯେତେ ପର୍ଯ୍ୟନ୍ତ ମୁଁ ବଞ୍ଚିଛି ତୁମକୁ ମୋ ଠାରୁ କେହି ଅଲଗା କରିପାରିବେନି, କେହି ବି ନୁହେଁ। ମୁଁ ଏବେ ମୋ ଅଙ୍କଲ ବଂଶଲ ପାଖକୁ ନେଇଯାଉଛି, ସେ ଜଣେ ବହୁତ ବଡ଼ ସାଇକେଟ୍ରିଷ୍ଟ। କିନ୍ତୁ ଦୁର୍ଗା, ମୁଁ ପାଗଳ ନୁହେଁ, ମୋତେ ତ ଲାଗୁଛି ମୋତେ କୌଣସି ଭୂତ ସବାର ହେଉଛି, ସେଥିପାଇଁ ଆମକୁ କୌଣସି ସାଇକିଆଟ୍ରିଷ୍ଟ ପାଖକୁ ନୁହେଁ, ବରଂ କୌଣସି ତାନ୍ତ୍ରିକ ପାଖକୁ ଯିବା ଭଲ। ନା ଆରବ, ପ୍ରତ୍ୟେକ ଭ୍ରମ ଭୂତ ହେଇଥିବ ଏହା ଜରୁରୀ ନୁହେଁ, କେବେ କେବେ ଭୂତ ବି ଆମର ଭ୍ରମ ହେଇପାରେ। ଆଉ କିଏ କହୁଛି ଯେ ସାଇକିଆଟ୍ରିଷ୍ଟ ପାଖକୁ କେବଳ ପାଗଳ ଯାଆନ୍ତି ବୋଲି? ସାଇକିଆଟ୍ରିଷ୍ଟ ମସ୍ତିଷ୍କର ଡାକ୍ତର, ଯିଏ ଆମର ମସ୍ତିଷ୍କର ସ୍ଥିତିକୁ ବୁଝନ୍ତି, ଆଉ ଯଦି କିଛି ଅସୁବିଧା ହୁଏ ତେବେ ସେଥିରୁ ମୁକ୍ତି ପାଇଁ ସେ ଆମକୁ ସାହାଯ୍ୟ ବି କରନ୍ତି। ସେଥିପାଇଁ ଏବେ ବିନା କୌଣସି ପ୍ରଶ୍ନରେ ମୋ ସହ ଚାଲ। ଦୁର୍ଗାର ମୋ ଉପରେ ବିଶ୍ୱାସ ହିଁ ତାର ଭଲ ପାଇବା ଥିଲା, ଏହାଠାରୁ ଅଧିକ ମୋର କିଛି ପ୍ରୟୋଜନ ନଥିଲା। ମୁଁ ଦୁର୍ଗା କଥା ମାନି ସାଇକିଆଟ୍ରିଷ୍ଟ ବଂଶଲଙ୍କ ପାଖକୁ ଗଲି। ସାଇକିଆଟ୍ରିଷ୍ଟ ବଂଶଲ ବି ମୋଠାରୁ ମୋ ପ୍ରଥମ ସ୍ତ୍ରୀ ପ୍ରାଚୀ ବିଷୟରେ ଜାଣିଲେ, ଏବଂ ତାପରେ ଦୁର୍ଗାକୁ ମୋ ସାମ୍ନାରେ ଠିଆ କରି ମୋତେ ପଚାରିଲେ, କଣ ତୁମକୁ ଏବେ ବି ପ୍ରାଚୀ ଦେଖାଯାଉଛି? ହଁ ସାର୍, ସେ ବି ମୋର ଠିକ୍ ସାମ୍ନାରେ ଦୁର୍ଗା କାନ୍ଧ ଉପରେ ବସି ମୋତେ ହିଁ ଦେଖୁଛି। ମୋ କଥାରୁ ଦୁର୍ଗା ଆଉ ସାଇକିଆଟ୍ରିଷ୍ଟ ବଂଶଲଙ୍କୁ ମୋର ଡର ସଫା ଦେଖାଯାଉଥିଲା। ସେଥିପାଇଁ ସାଇକିଆଟ୍ରିଷ୍ଟ ବଂଶଲ ମୋର ମାନସିକ ସ୍ଥିତିକୁ ବୁଝି ଦୁର୍ଗାକୁ ମୋ ସାମ୍ନାରେ ଠିଆ କରିଦେଲେ।
ଆଉ ମୋତେ ବିଶ୍ୱାସ ଦେଇ କହିଲେ, ଆରେ ଡର ନାହିଁ, ଆମେ ତୁମକୁ କିଛି ହେବାକୁ ଦେବୁ ନାହିଁ। ଖାଲି ତୁମେ ମୋ ପ୍ରତି ପ୍ରଶ୍ନର ଉତ୍ତର ଠିକ୍ ଠାକ୍ ଦେଇଦିଅ। ଠିକ୍ ଅଛି ସାର୍, ଆପଣ ଯାହା ପଚାରିବେ ମୁଁ ତାର ଠିକ୍ ଠିକ୍ ଜବାବ ଦେବି। ଆଚ୍ଛା ଆରବ, ତୁମ ସ୍ତ୍ରୀର ନାମ କ'ଣ ଥିଲା? ପ୍ରାଚୀ। ତୁମ ଦୁଇ ଜଣଙ୍କର ବିବାହ କେତେ ସମୟ ହୋଇଥିଲା? 3 ବର୍ଷ ହୋଇଥିଲା। ସାଇକେଟ୍ରିଷ୍ଟ ବଂଶଲ ମୋତେ ପ୍ରଶ୍ନ ପଚାରି ଚାଲିଥିଲେ ଆଉ ମୁଁ ତାହାର ଉତ୍ତର ଦେଇ ଯାଉଥିଲି, କିନ୍ତୁ ଏ ଭିତରେ ସେ ନିଜ ହାତରେ ଗୁଡ଼ିଏ ଛୋଟ ଛୋଟ ପଥର ଆଣିଥିଲେ ଆଉ ମୋତେ ପଚାରିଲେ, ଆରବ ଏବେ କୁହ କି ମୋ ହାତରେ କେତେ ପଥର ଥିବ। ସାଇକେଟ୍ରିଷ୍ଟ ବଂଶଲଙ୍କ ପ୍ରଶ୍ନ ଶୁଣି ମୁଁ ଭାବିବାକୁ ଲାଗିଲି। ମୋ ପାଖରେ ତାଙ୍କର ଏ ପ୍ରଶ୍ନର କୌଣସି ଉତ୍ତର ନଥିଲା ଆଉ ସେଇ କାରଣରୁ ମୋର ମୁଣ୍ଡ ଫାଟିବା ଭଳି ଲାଗୁଥିଲା, ଯେମିତି କେହି ମୋ ମୁଣ୍ଡ ଉପରେ ଏକ ବଡ଼ ପଥର ରଖିଦେଇଛି। ଯେବେ ମୋର ମୁଣ୍ଡର ଦରଜ ସମ୍ଭାଳି ପାରିଲିନି, ବେହୋସ ହୋଇଗଲି ଆଉ ମୋ ସାମ୍ନାରୁ ମୋର ପ୍ରଥମ ସ୍ତ୍ରୀ ପ୍ରାଚୀର ଆତ୍ମା ବି ଗାଏବ ହୋଇଗଲା। ଆଜି ମୋ ବିବାହର 5 ବର୍ଷ ହୋଇଗଲାଣି ଆଉ ଆମର ଏକ ସନ୍ତାନ ମଧ୍ୟ ଅଛି। ବହୁତ ଦିନ ପରେ ମୋତେ ପୁଣି ଥରେ ସାଇକେଟ୍ରିଷ୍ଟ ବଂଶଲ ସହ ଦେଖା ହୋଇ ତାଙ୍କୁ ଧନ୍ୟବାଦ ଦେବାକୁ ସୁଯୋଗ ମିଳିଛି ଆଉ ମୁଁ ସେ ସୁଯୋଗକୁ ହାତଛଡ଼ା କରିବାର ନଥିଲା। ଆଜି ମୋ ପାଖରେ ବି ସାଇକେଟ୍ରିଷ୍ଟ ବଂଶଲଙ୍କ ପାଇଁ ଏକ ପ୍ରଶ୍ନ ଥିଲା। ସାର୍, ଆପଣ ମୋର ପ୍ରଥମ ସ୍ତ୍ରୀ ପ୍ରାଚୀର ଭୂତଠାରୁ ମୋର ପିଛା ଛଡ଼ାଇ ମୋ ଜୀବନ ରଖିଦେଲେ, ଯାହା ପାଇଁ ମୁଁ ଆପଣଙ୍କର ନିକଟରେ ଚିରକୃତଜ୍ଞ ରହିବି। କିନ୍ତୁ ମୁଁ ଏହା ବୁଝିପାରିଲି ନାହିଁ କି ପ୍ରକୃତରେ ସେ ପ୍ରଶ୍ନରେ ଏମିତି କ'ଣ ଥିଲା କି ଗୋଟେ ଝଟକାରେ ହିଁ ଭୂତ ଗାଏବ ହୋଇଗଲା। ମୋର ଏହି ପ୍ରଶ୍ନରେ ସାଇକେଟ୍ରିଷ୍ଟ ବଂଶଲ ହସି କହିଲେ, ବେଟା, ଅସଲରେ କୌଣସି ଭୂତ ହିଁ ନଥିଲା। ମାନେ? ହଁ, କୌଣସି ଭୂତ ହିଁ ନଥିଲେ, ଅସଲରେ ତାହା କେବଳ ତୁମର ଭ୍ରମ ଥିଲା, ଆଉ କିଛି ନୁହେଁ। କାରଣ ଦ୍ୱିତୀୟ ବିବାହ ପାଇଁ ତୁମେ ନିଜକୁ ଅପରାଧୀ ମନେ କରୁଥିଲ ଆଉ ସେହି କାରଣରୁ ତୁମର ମସ୍ତିଷ୍କ ଏକ ଭ୍ରମ ସୃଷ୍ଟି କରି ତୁମକୁ ଭୂତର ଅନୁଭୂତି ଦେଉଥିଲା। ସାଇକେଟ୍ରିଷ୍ଟ ବଂଶଲ ମୋତେ ବୁଝେଇ କହିଲେ, ଏହା ଶୁଣି ମୋର ହୋସ ଉଡ଼ିଗଲା। ଯଦି ସେମିତି ହୋଇଥିଲା ତେବେ ମୁଁ ଆପଣଙ୍କର ସବୁ ପ୍ରଶ୍ନର ଉତ୍ତର କିପରି ଦେଲି? ଏହା ଶୁଣି ସାଇକେଟ୍ରିଷ୍ଟ ବଂଶଲ କହିଲେ, କାରଣ ତୁମେ ତିଆରି କରିଥିବା ଭୂତ ଥିଲା, ତେଣୁ ତୁମେ ଯାହା ଜାଣିଥିଲ ତାହା ସିଏ ବି ଜାଣିଥିଲା, ଆଉ ସେହି କାରଣରୁ ମୋ ପଥର ପ୍ରଶ୍ନରେ ତୁମେ ଚୁପ୍ ହୋଇ ବେହୋସ ହୋଇଗଲ। କାରଣ ମୁଁ ଜାଣିଥିଲି କି ଏହାର ଉତ୍ତର ତୁମକୁ ବି ଜଣା ନାହିଁ, ଆଉ ସେହି କାରଣରୁ ତୁମ ସ୍ତ୍ରୀର ଭୂତ ବି ଏହାର ଉତ୍ତର ଦେଇପାରିବ ନାହିଁ, ଆଉ ତୁମ ମସ୍ତିଷ୍କରେ ସୃଷ୍ଟି ହୋଇଥିବା ଭ୍ରମରୁ ମୁକ୍ତି ମିଳିଯିବ। ସାଇକେଟ୍ରିଷ୍ଟ ବଂଶଲଙ୍କର କଥା ମୋତେ ବୁଝା ପଡ଼ିଥିଲା ଆଉ ଏହା ବି ପ୍ରତିଭ୍ରମଭୂତ ନୁହେଁ ଆଉ ପ୍ରତିଭୂତ ଭ୍ରମ ନୁହେଁ। କେବେ କେବେ ଏସବୁ ଆମ ଭାବନାରେ ଥିବା ଦୁଃଖ କିମ୍ବା କୌଣସି ଖରାପ ଚିନ୍ତା ଆଉ କଷ୍ଟରେ ତିଆରି ଏକ ଗଣ୍ଠି ବି ଥାଏ, ଯାହା ଆମକୁ ଏସବୁ ଅନୁଭବ କରିବାକୁ ବାଧ୍ୟ କରିଦେଇଥାଏ। ଡର ଆଉ ଭୟର ଏହିପରି କାହାଣୀ ଦେଖିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଡୋଡୋ ଟିଭି ହରର ଓଡ଼ିଆରେ। ଆଉ ଯଦି ଆପଣ ଚାହାନ୍ତି କି ଆପଣଙ୍କ ଡର ଭୟ ଭରା କାହାଣୀକୁ ଦୁନିଆର ସବୁ ଲୋକ ଦେଖନ୍ତୁ, ତ ବର୍ତ୍ତମାନ ପଠାନ୍ତୁ ଡୋଡୋ ଟିଭି ମେଲ୍ ଆଡ୍ରେସ୍ରେ। ଏହା ବି ହୋଇପାରେ ପରବର୍ତ୍ତୀ ଲୋମହର୍ଷକାରୀ କାହାଣୀ ଆପଣଙ୍କର।